ପିଲାମାନେ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନାର ମୃତ୍ତିକା ପ୍ରସ୍ତୁତି ଏବଂ ମୃତ୍ତିକା ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ଉପକରଣ ବିଷୟରେ ଜାଣିବା ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ମୃତ୍ତିକା ପ୍ରସ୍ତୁତି କ'ଣ ଶସ୍ୟ ଉତ୍ପାଦନର ପ୍ରାଥମିକ ସୋପାନ ହେଉଛି ମୃତ୍ତିକା ପ୍ରସ୍ତୁତି ମୃତ୍ତିକା ପ୍ରସ୍ତୁତି ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରିବା ଫଳରେ ଚେର ମୃତ୍ତିକା ଭିତରର ଗଭୀରତାକୁ ପ୍ରବେଶ କରିପାରେ ଓ ହାଲକା ମୃତ୍ତିକା ଭିତରେ ଚେର ସହଜରେ ଶ୍ଵାସକ୍ରିୟା କରିପାରେ ଏବଂ ହାଲକା ମୃତ୍ତିକା ଏଥିରେ ଚେରକୁ ସାହାଯ୍ୟ କରେ ଏବେ ଆମେ ଜାଣିବା ମୃତ୍ତିକା ପ୍ରସ୍ତୁତିର ଉପକାରିତା ଉଦ୍ଭିଦର ଚେର ମାଟି ଭିତରକୁ ପ୍ରବେଶ କରି ଶ୍ୱାସକ୍ରିୟା କରିପାରେ ହାଲୁକା ମୃତ୍ତିକାରେ ଜିଆ ଓ ଅଣୁଜୀବ ସହଜରେ ବୃଦ୍ଧି ପାଆନ୍ତି ଓ ମାଟିକୁ ତଳ ଉପର କରି ହ୍ୟୁମସ୍ ବୃଦ୍ଧି କରିଥାନ୍ତି ତେଣୁ ଏହି ଜୀବମାନଙ୍କୁ କୃଷକର ବନ୍ଧୁ କୁହାଯାଏ ତେବେ ପିଲାମାନେ କହିଲ କୃଷକର ବନ୍ଧୁ କିଏ ଜିଆ ଓ ଅଣୁଜୀବ ମୃତ୍ତିକାରେ ଜଳ ବାୟୁ ଓ କେତେକ ଜୀବନ୍ତ ଜୀବ ରହିଥାନ୍ତି ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାରେ ମିଶେ ଆମେ ବର୍ତ୍ତମାନ ଜାଣିବା ହଳ କରିବା ବା ଚାଷ କରିବା କ'ଣ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ মাটি ওদা লাগে হল করার দরকার এবং হলকর সময় বাহি পড়া বড় বড় মাটি টেলা মাটিটা কহতি মাটি টেলাকু কাঠ কিংবা বাউশরে তয়ারি মই দ্বারা গুন্ড করা যায় মৃত্তিকা প্রস্তুতি পাই আবশ্যকীয় উপকরণগুলো হচ্ছে লঙ্গল কলটিভেটর কোদা বর্তমান আমি জানিবা। ଲଙ୍ଗଳ ବିଷୟରେ ବହୁ ପୁରାତନ କାଳରୁ ଜମି କର୍ଷଣ ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ ଘୋଡ଼ା କିମ୍ବା ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି ଏଥିରେ ଏକ ତ୍ରିଭୁଜାକାର ଲୁହା ପ୍ଲେଟ୍ ଥାଏ ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଓ ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦୌଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ ଏହାକୁ ଜଣେ ଲୋକ ଏବଂ ଦୁଇଟି ବଳଦ ସାହାଯ୍ୟରେ ଚଳାଇଥାଏ ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବ୍ୟବହାର କରାଯାଉଛି ପିଲାମାନେ ଆଜି ଆମେ ଜାଣିଲେ ମୃତ୍ତିକା ପ୍ରସ୍ତୁତି କ'ଣ ଏବଂ ମୃତ୍ତିକା ପ୍ରସ୍ତୁତିର ଉପକାରିତା ଏବଂ ମୃତ୍ତିକା ପ୍ରସ୍ତୁତି ପାଇଁ ଆବଶ୍ୟକ ଏକ ଉପକରଣ ଲଙ୍ଗଳର ବ୍ୟବହାର ସମ୍ପର୍କରେ ବର୍ତ୍ତମାନ ତୁମକୁ କାର୍ଯ୍ୟପର୍ଦ୍ଦ ଦିଆଯିବ ଏବଂ ଏହି କାର୍ଯ୍ୟପର୍ଥରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ ଖାତାରେ କରିବ ତେବେ ପ୍ରଥମ ପ୍ରଶ୍ନ ହେଉଛି ଶସ୍ୟ ଉତ୍ପାଦନ ପୂର୍ବରୁ ଡ୍ୟାସ୍ ହେଉଛି ପ୍ରାଥମିକ ସୋପାନ ଦ୍ୱିତୀୟ ପ୍ରଶ୍ନଟି ହେଉଛି ହାଲକା ମୃତ୍ତିକା ଡ୍ୟାସ୍ ଓ ଡ୍ୟାସ୍ ବୃଦ୍ଧିରେ ସହାୟକ ହୁଏ ତୃତୀୟ ପ୍ରଶ୍ନଟି ହେଉଛି ହଳ କରିବା କାହାକୁ କୁହାଯାଏ ଚତୁର୍ଥ ପ୍ରଶ୍ନଟି ହେଉଛି ମାଟିକୁ ଗୁଣ୍ଡ କରିବା ପାଇଁ କେଉଁ କେଉଁ ଉପକରଣ ବ୍ୟବହାର କରାଯାଏ ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ